हेन्ती नुआ नुआ वीडियो देखबा खाजे आम देशिया टीवी के सब्सक्राइब करा। आरी घंटी बटन के टन खिना मारी दियास। ନବରଙ୍ଗପୁର ଜିଲ୍ଲା ମୋ ସରକାର ଯୋଜନାର ପ୍ରଭାବ। ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଥିବା ବେଳେ 5ଟି ସଚିବ ଭିକେ ପାଣ୍ଡିଆନ ନବରଙ୍ଗପୁର ମେଡିକାଲକୁ ଗସ୍ତ କରି ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବାସ୍ତବ ସ୍ଥିତି ଅନୁଧ୍ୟାନ କରିବା ପରେ ସଚିବଙ୍କ ରିପୋର୍ଟ ଆଧାରରେ ନବରଙ୍ଗପୁର ଜିଲ୍ଲା ଶଯ୍ୟା ସଂଖ୍ୟା 200କୁ ବୃଦ୍ଧି କରିବା ସହିତ ଅନ୍ୟ ଘୋଷଣା ସବୁ କରିଛନ୍ତି। ସରକାରଙ୍କ ଏହି ଉଦ୍ୟମକୁ ସଫଳତା ସହ ଆଗେଇ ନେବା ପାଇଁ 2 ପାଦ ଆଗକୁ ବଢ଼ିଛି ନବରଙ୍ଗପୁର ଜିଲ୍ଲା ପୋଲିସ। ନବରଙ୍ଗପୁର ଏସପି ଓ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗତ ଦିନ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚଢ଼ାଉ କରି 5 ଜଣ ରକ୍ତ ଦଲାଲକୁ ଗିରଫ କରିଛି ପୋଲିସ। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତର ଅଭାବ ଯୋଗୁଁ ଅନେକ ରୋଗୀ ମୃତ୍ୟୁବରଣ କରିଥିବା ବେଳେ ଏହାକୁ ସୁଯୋଗ ନେଇ ମେଡିକାଲର ସକ୍ରିୟ ହୋଇଛନ୍ତି ରକ୍ତ ଦଲାଲ। ନବରଙ୍ଗପୁର ଏସପି ମେଡିକାଲର ଏହି ମୁଖ୍ୟ ସମସ୍ୟାକୁ ହୃଦୟଙ୍ଗମ କରି କେବଳ ଦଲାଲ ଗିରଫ କରିବାରେ ନିଜକୁ ସୀମିତ ରଖିନାହାନ୍ତି। ରକ୍ତ ଅଭାବ ସମସ୍ୟାକୁ ଦୂର କରିବା ପାଇଁ ଏସପି ନିତିନ କୁଶଲକରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସ ପ୍ରଶାସନ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଜିଲ୍ଲା ପୋଲିସ ରିଜର୍ଭ ପଡ଼ିଆରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଯୋଗଦେଇ ଶିବିରକୁ ଉଦ୍ଘାଟନ କରିବା ସହିତ ଆଗକୁ ମଧ୍ୟ ଏଭଳି ରକ୍ତଦାନ ଶିବିର ଆୟୋଜନ କରାଯାଇ ଜିଲ୍ଲାରେ ଯେପରି ରକ୍ତ ଅଭାବ ସମସ୍ୟା କାହାର ମୃତ୍ୟୁବରଣ ନ ହୁଏ ସେଥିପାଇଁ ରକ୍ତ ଭଣ୍ଡାରରେ ରକ୍ତ ଅଭାବ ସମସ୍ୟାକୁ ଦୂର କରିବା ପାଇଁ ବାରମ୍ବାର ଏଭଳି ରକ୍ତଦାନ ଶିବିର ଆୟୋଜନ କରାଯିବ ବୋଲି ପ୍ରକାଶ କରାଯାଇଛି।